ଶଙ୍ଖ ଭବନରେ ବିଜେଡି ବିଧାୟକ ଶ୍ରୀଯୁକ୍ତ ଅରୁଣ ସାହୁ ସାମ୍ବାଦିକ ସମ୍ମିଳନୀ କରି କହିଥିଲେ, ଭାରତରେ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ସବୁ ଲୋକଙ୍କୁ ହଇରାଣ କରିଲେ, ଶେଷରେ ବୁଢ଼ା ବୁଢ଼ୀମାନଙ୍କୁ ମଧ୍ୟ ଛାଡ଼ିଲେ ନାହିଁ। ଭତ୍ତା ଟଙ୍କାରେ ବହୁ ବିଳମ୍ବ। ଓଡ଼ିଶାରେ 57 ଲକ୍ଷ ଏହି ଭତ୍ତା ଟଙ୍କା ପାଇପାରୁ ନାହାନ୍ତି। ଯେତେ ଶୀଘ୍ର ଠିକ୍ ସମୟରେ ଭତ୍ତା ଟଙ୍କା ଦିଅନ୍ତୁ, ନହେଲେ ବିଜେଡି ରାଜରାସ୍ତାରେ ଓହ୍ଲାଇବ। ଭାରତୀୟ ଜନତା ପାର୍ଟି ସରକାର ବୁଢ଼ାବୁଢ଼ୀ ବାପା ମାଙ୍କୁ ଦେଇଥିବା କଥା, 3000 ଟଙ୍କା ଦେବେ 60 ବର୍ଷ ଉର୍ଦ୍ଧ୍ୱ ହେଇଥିବ, ତାଙ୍କୁ ତ ଦେଲନି। ଆଉ ବାକି କଥା ପ୍ରମେୟ ବାପା କହିବେ। କିନ୍ତୁ ଯେତିକି ଭତ୍ତା ବି ଦଉଛ, ତାକୁ ଠିକରେ ଦିଅ, ନଚେତ୍ ଜନ ଆନ୍ଦୋଳନ ହବ, ଜନତାଙ୍କର ଆକ୍ରୋଶର କ୍ରୋଧର ଶିକାର ହେବେ। ଏବଂ ଏଇଟା ଆମର ବିଜୁ ଜନତା ଦଳ ତରଫରୁ ରାଜ୍ୟ ସରକାରଙ୍କୁ ଆହ୍ୱାନ ଏବଂ ଚେତାବନୀ ଦେଉଛୁ। ସମସ୍ତ ସାଥିରେ ଖେଳିବା ଚଳିବ ନାହିଁ। ବିଶେଷ କରି ଅସହାୟ ବୁଢ଼ାବୁଢ଼ୀ ବାପା ମାଙ୍କ ସାଥିରେ ଖେଳିବା ଏ ସରକାର ସବୁଠାରୁ ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ କଥା। ଆକୁ ଆମେ ଏଠି ଆପଣଙ୍କ ଆଗରେ ରଖିବାକୁ ଚାହୁଁଛୁ। ମାନ୍ୟବର ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଥିଲେ ଯେ ତାଙ୍କୁ ଘର ମାନଙ୍କରେ ତାଙ୍କ ହାତରେ ଭତ୍ତାଟା ଦିଆଯିବ। ଏ ସରକାର ତାହା କରୁନାହାନ୍ତି। ଯୋଉ ଦୁଇ ପ୍ରକାର ଭତ୍ତା ଅଛି, ଯୋଉଟା ମଧୁବାବୁ ପେନସନ ଯୋଜନା, ତାକୁ ପଞ୍ଚାୟତରେ ଦଉଛନ୍ତି। କୋଉଠି ପଞ୍ଚାୟତର ଗୋଟେ ଗାଁଠୁ ଦୂରତ୍ୱ 2 କିଲୋମିଟର, 5 କିଲୋମିଟର, 8 କିଲୋମିଟର କି 10 କିଲୋମିଟର। ଯଦି ପାର୍ବତ୍ୟାଞ୍ଚଳ ହେଇଥିବ, ହିଲି ଏରିଆ କି ଯୋଉଟା କେବିକେ ଡିଷ୍ଟ୍ରିକ୍ଟ ହଉ, ଏମିତି ବହୁତ ଅପହଞ୍ଚ ଏରିଆ ଅଛି, ଯୋଉଠିକି 15-20 କିଲୋମିଟର ମଧ୍ୟ ପଞ୍ଚାୟତ ଅଫିସ ଥାଏ। ଯଦି ବୁଢ଼ାବୁଢ଼ୀ ବାପା ମା ଏତେ ଦୂର ଯିବେ ଅଟୋ ଭଡ଼ା କରିକି, ତାହେଲେ ଅଟୋ ଖର୍ଚ୍ଚ ଯଦି ଅଳ୍ପ ଦୂର ହେଇଥିବ 100 ଟଙ୍କା, 100 ଟଙ୍କାରେ 200 ଟଙ୍କା ଯିବ। ଯଦି ଦୂରକୁ ହେଇଥିବ, ତାହେଲେ 300-400 ଟଙ୍କା ଅଟୋ ଖର୍ଚ୍ଚ ପଳେଇବ, ଆଉ ଭତ୍ତା କେତେ ପାଇବ? ତେଣୁ ତତ୍କାଳୀନ ମାନ୍ୟବର ନବୀନ ପଟ୍ଟନାୟକ ସରକାରରେ ନିଷ୍ପତ୍ତି ନିଆଯାଇଥିଲା, ଭତ୍ତା ଘରେ ଦିଆଯିବ। ଏବେ ଯୋଉ ଡବଲ ଇଞ୍ଜିନ୍ ସରକାର ଆସିଛନ୍ତି, ଯୋଉ ବାହାପିଆ ସରକାର, ସିଏ ଲୋକଙ୍କୁ ପଞ୍ଚାୟତ ଘରକୁ ଡାକୁଛନ୍ତି। ଏବଂ ଗୋଟେ ଡିଜିଟାଲ ଇଣ୍ଡିଆ ହେଇଥିଲା। ଡିଜିଟାଲ ଇଣ୍ଡିଆ ହବାର ଆମର ଆପତ୍ତି ନାହିଁ। ଡିଜିଟାଲ ଇଣ୍ଡିଆରେ କ'ଣ ହବ? ଯୋଉ ଏନ୍ଏସ୍ଏପି, ମୁଁ ଯୋଉ କଥା କହିଲି, ନ୍ୟାସନାଲ ସୋସିଆଲ ଆସିଷ୍ଟାନ୍ସ ପ୍ରୋଗ୍ରାମରେ କେନ୍ଦ୍ର ସରକାର ମାତ୍ର 300 ଟଙ୍କା ଦେବ। ତିନି ପ୍ରକାର ଭତ୍ତା ଅଛି, ଆଉ ବାକି ରାଜ୍ୟ ସରକାର 700 ଟଙ୍କା ଦେବେ। କୋଉ କୋଉ ସ୍କିମ୍ରେ 500 ଟଙ୍କା ଦେବେ କେନ୍ଦ୍ର ସରକାର, ରାଜ୍ୟ ସରକାର 500 ଟଙ୍କା ଦେବେ। କିନ୍ତୁ 1000 ଟଙ୍କା ଯୋଉ ଦିଆଯାଉଛି, ସେଟା ବ୍ୟାଙ୍କରେ ଦିଆଯାଉଛି। ଡିଜିଟାଲ ଇଣ୍ଡିଆ ଏବଂ ସମସ୍ତ ହିତାଧିକାରୀ ଯୋଉ 21 ଲକ୍ଷ, ମଧୁବାବୁ ପେନସନରେ 36 ଲକ୍ଷ 50 ହଜାର, ଏନ୍ଏସ୍ଏପିରେ ହେଲା 21 ଲକ୍ଷ, ସେମାନେ ବ୍ୟାଙ୍କକୁ ଯିବାକୁ ବାଧ୍ୟ। ବାହାରେ ଭାରତୀୟ ଜନତା ପାର୍ଟି, ଦିଲ୍ଲୀ ସରକାର, ମୋଦି ସରକାର, ବାହାରେ ଭାଜପା ସରକାର ସାମିଲ ହିଁ ଓଡ଼ିଶା। ଇଏ ହେଉଛି ଓଡ଼ିଶାର କଥା। ସବୁ ସତ୍ତ୍ୱେ ଯଦି ସେ ମାସକୁ ମାସ ଭତ୍ତା ଦିଅନ୍ତେ, ତାହେଲେ ଚଳନ୍ତା। ଏବେ ତେଲ ରେଟ୍ ବଢ଼େଇ ସାରିଛି 10 ଟଙ୍କା ଲେଖେ, ଦରଦାମ ବୃଦ୍ଧି ହେଇସାରିଲାଣି ନିତ୍ୟ ବ୍ୟବହାର ଜିନିଷର, ଏପଟେ ଗାଡ଼ି ଭଡ଼ା ବୃଦ୍ଧି ହେଇସାରିଲାଣି। ଯୋଉ ଅସହାୟ ବ୍ୟକ୍ତିଟି, ବୁଢ଼ାବୁଢ଼ୀ ବାପା ମା ଭତ୍ତାଟିଏ ପାଇଲେ ତାଙ୍କ ପରିବାର ଚଳିବ, ତାଙ୍କୁ ମଧ୍ୟ ପ୍ରତି ମାସରେ ଠିକରେ ଦିଆଯାଉନି। ଏବେ ସରକାରୀ ଚାକିରିଆଙ୍କୁ ବି ଠିକରେ ଦରମା ଦିଆଯାଉନି। ସ୍କୁଲ ପିଲାଙ୍କର ଏବଂ ସରକାରଙ୍କୁ ଚେତାବନୀ ଦେବୁ, ଆହ୍ୱାନ ଦେବୁ, ସମସ୍ତଙ୍କ ସାଥିରେ ଖେଳିବେ। ଚାଷୀମାନଙ୍କ ସାଥିରେ ଖେଳୁଛନ୍ତି, ଛାତ୍ରମାନଙ୍କ ସାଥିରେ ଖେଳୁଛନ୍ତି, ଯୁବକମାନଙ୍କ ସାଥିରେ ଖେଳୁଛନ୍ତି, ମହିଳାମାନଙ୍କର ଅଧିକାର ଉପରେ ଖେଳୁଛନ୍ତି। ଇଏ କାହାକୁ ଛାଡ଼ିଲେନି। ଏବେ ବାକି ରହିଥିଲେ ବୁଢ଼ାବୁଢ଼ୀ ମା ବାପା, ଯେଉଁମାନଙ୍କର 60 ବର୍ଷ ଅତିକ୍ରାନ୍ତ କରିଛନ୍ତି, ଯେଉଁମାନେ 80 ବର୍ଷ ଅତିକ୍ରାନ୍ତ କରିଛନ୍ତି, ସେମାନଙ୍କୁ ପ୍ରତି ମାସରେ ଭତ୍ତା ଯୋଗାଇ ଦେବା ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର, ତା ସାଥିରେ କେନ୍ଦ୍ର ସରକାରଙ୍କର। କିନ୍ତୁ ଦୁଃଖ ଆଉ ପରିତାପର କଥା, ବର୍ତ୍ତମାନ ଯେଉଁ ଡବଲ ଇଞ୍ଜିନ୍ ସରକାର ଚାଲିଛି, କେନ୍ଦ୍ରରେ ବଡ଼ ଇଞ୍ଜିନ୍, ରାଜ୍ୟରେ ଗୋଟେ ଛୋଟିଆ ଇଞ୍ଜିନ୍, ଇଏ ଡବଲ ଇଞ୍ଜିନ୍ ସରକାର। ବୁଢ଼ାବୁଢ଼ୀ ମା ବାପାଙ୍କୁ ମଧ୍ୟ ଭତ୍ତା ଦେବାରେ 3 ମାସ, 4 ମାସ ସମୟ ଲଗେଇଛନ୍ତି। ୟା ପୂର୍ବରୁ 3-4 ମାସ ପରେ ଥରେ ଭତ୍ତା ଦେଇଥିଲେ। ଏବେ 2 ମାସ ହେଇଗଲା, ଏପ୍ରିଲ ମେ ଭତ୍ତା ଦେଲେ ନାହିଁ, ଭତ୍ତା ଦେଲେ ନାହିଁ। ଦୁଇ ପ୍ରକାର ଭତ୍ତା ଦିଆଯାଉଛି। ଗୋଟେ ହେଉଛି ମଧୁବାବୁ ପେନସନରେ ଭତ୍ତା ଦିଆଯାଉଛି, ଯେଉଁଥିରେ 36,50,000 ହିତାଧିକାରୀ ଭତ୍ତା ପାଉଛନ୍ତି। ଆଉ ଗୋଟେ ହେଉଛି ଏନ୍ଏସ୍ଏ, ଯେଉଁଟା ନ୍ୟାସନାଲ ସୋସିଆଲ ଆସିଷ୍ଟାନ୍ସ ପ୍ରୋଗ୍ରାମ, ଯେଉଁଥିରେ କେନ୍ଦ୍ର ସରକାର କିଛି ଦେବ, ରାଜ୍ୟ ସରକାର କିଛି ମିଶେଇକି ଭତ୍ତା ଦିଆଯିବ। ସେମାନଙ୍କ ସଂଖ୍ୟା ହେଲା 21 ଲକ୍ଷ। ଏଇଭଳି ଭାବରେ ଓଡ଼ିଶାରେ 57 ଲକ୍ଷ ବୁଢ଼ାବୁଢ଼ୀ ବାପା ମା ଭତ୍ତା ପାଉଛନ୍ତି। ଏବଂ ନବୀନ ବାବୁଙ୍କ ସରକାରରେ ଯେତେବେଳେ ମଧୁବାବୁ ପେନସନ ଦିଆଯାଉଥିଲା 1000 ଟଙ୍କା ଲେଖାଏଁ।